ବୋଇଲେ ହେଲୋ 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 ଆଖିଟାକୁ ଖୋଲ ଭିଡିଓଟାକୁ ଦେଖ ଲାଇକ୍ ଗଣ୍ଡେ ପକ ହେଲେ ଭାଇନାମାନେ ଆଉ ନାନୀମାନେ ଆଗରୁ ନମସ୍କାରଟେ ପକେଇକିରି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ହେଲେ କ'ଣ ଭାଇନା ସେଇ ଡାଇଲଗ ଯାହା ଶୁଣି ଶୁଣି ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ମୁଣ୍ଡଟା ଟିଣ ହେଇକିରି ତମକୁ ବାଡ଼େଇବା ମନ ହେଲାଣି। ଆଉ କ'ଣ ନୂଆ ନୂଆ ଡାଇଲଗ ଶୁଣୁଛ ହେଲେ କହୁନ ବା। ମତେ ଆଉ କିଛି ଆଉନି ରେ ଆପୋ, ତତେ ଆଉଛି ବୋଲେ ତୁ କହ। ହଁ ହଉ ହଉ ଶୁଣ ବା, ଦେଖ କିନି କହି ଏବେ। ଆମ ବାରିଆରେ ଟୁଙ୍ଗୁରି ବନ୍ଧ ତା ଭିତରେ ଅଛି କଇଁଚ। କାହିଁ ପିଲାମାନେ ଆଉ କ'ଣ ସବୁ ଖାଇଛ? ଏ ଟୁଙ୍ଗୁରି ଭାଇନା ମୋର ଚିକେନ। ମୋର ମଟନ ବା। ଆଉ ଭାଇନା ତମର କ'ଣ ବା? ମୋର ତ ସେ ବନ୍ଧର ଏକା ଶୋଳ ମାଛ। ଶୋଳ ମାଛ କି ଗଡ଼ିଶ ମାଛ? ନୂଆ ବର୍ଷ ପାଇଁ କ'ଣ ପ୍ଲାନିଂ କରୁଛ ନା ନାଇଁ ବା? ନା ଏଠି ବହି ଖାଲି ଟାଉଟିଟା ମାରୁଛ? ନୂଆ ବର୍ଷର ପ୍ଲାନିଂ ପରା। ଆମ ନବୀନ ଭାଇନା କେମିତି ଚୋଖା ମାର୍କା ଆଇଡିଆରେ ଆଣିଛନ୍ତି ନିଜେ ଯାଇ ଦେଖୁନୁ। ଭାଇ और बहनी माने 2019ରେ ମତେ ଯଦି ଜିତାଇ ଦବ ତାହେଲେ ତମମାନଙ୍କ ପାଇଁ 5 ଟଙ୍କିଆରେ ବିରିୟାନୀ ମାନେ କୁକୁଡ଼ା ବିରିୟାନୀ କାଉ ଚିକେନ ଲେଗ୍ ପିସ୍ କରାଇ ଦେବି ଆଉ ମାଗଣାରେ ପୁରା ବି ଦେବି। ହେଲେ ତାଙ୍କ କଥା ଛାଡ଼ ବା। ଆଉ ନୂଆ ବର୍ଷ ଉପରେ କ'ଣ ପ୍ଲାନିଂଟା କରୁଛ କାହିଁ କୁହ? କଣ ରେ ପ୍ଲାନିଂ? ଆଜି ପରା 31 ତାରିଖ। ଆଜି ରାତିରେ ପରା 0 ନାଇଟ୍ କରୁ। ଡିଜେ ଫିଜେ ଲଗେଇକିରି ଲାଇଟ୍ ଲଗେଇକିରି ପୁରା ଡେଇଁବୁ। ଚିକେନ ପକୋଡା କରିବା ପାଇଁ ଚିକେନ 1.5 କେଜି ଅର୍ଡର ଦେଇଛି, ତୁ ବୁଲିଗଲୁ କିରେ? କ'ଣ କରିବି ଭାଇନା, ମୁଁ ତ ପାର୍ଟିଟା ଏନ୍ଜୟ କରିପାରିନି। ଆଉ ଚିକେନ ପକୋଡ଼ା କେତେ ମତେ ମିସ୍ କରିବା ଆଉ। କି ତୋର କଣ ଗାଣ୍ଡି ଛେରରା ବୁଦ୍ଧି ଆଉଥରେ ଷ୍ଟାର୍ଟ ହେଲାଣି? ବିଲ ହୁଡା ମୂଳେ ଯାଇ ହଗୁ। କୁହନ ଭାଇନା, ବେଳା ଖରାପ ପଡ଼ିଲା ଆଉ କ'ଣ? ଖାଇ ବଇଲେ ହେଲେ ଶୋଇଲେ ହେଲେ ଏମିତି ଝାଡ଼ା ଗଲେ ହେଲେ ବହିଟା ଧରିକି ଯିବାକୁ ପଡ଼ିବ, ନହେଲେ ପରୀକ୍ଷାରେ ଫେଲ୍ ହେଇଯାଟା ପାକ୍କା। ନାଇଁ ବା ଭାଇନା, ଏବେ ଯୋଉ ମେଟ୍ରିକ ପରୀକ୍ଷା ଯୋଉ MCQ ଯା ଉଠିଗଲାନି କି ବା, ତ ଭାଇ ମୁଁ ପୁରା ଝଡ଼ିଗଲିଣି ଆଉ। ପୁଅ ଆର ବର୍ଷଠୁ ତ MCQ ଉଠିବ, ଏ ବର୍ଷ ତ MCQ ଅଛି। କାହିଁ ତୁ ଏବେଠୁ ହଗି ପକେଇଲୁଣୁ? ସେଇଟା ଆକା ତ ବିଜାର ଆଉ। ମୋର ଏବେ ତ ନବମ ହେଇଛି, ଆଉ 10ମ ହେଇଥିଲେ କେଡ଼େ ମଜା ହେଇଥାନ୍ତା ବା। କି ପାଠଆଠ ପଢୁନୁ, ଗଧ ଭଳିଆ ବୁଲୁଛୁ? ଏତେ ଦିନ ବନ୍ଧ କଣଟା କରୁଥିଲୁ? ନାଇଁ ବା ଭାଇନା, ଗଧ ନାଇଁ ବା। ଏବେ ଯୋଉ ନୂଆରେ ଯୋଉ PUBG ଗେମ୍ଟା ବାହାରିନି କିଆ, ସେଇଟା ତ ମୁଁ ରାତି ଦିନ ବହି ଖାଲି ଖେଳୁଛି ଆଉ। ସେଇଟା ଖେଳିଲେ ତ ରାତି ଦିନ କୁଆଡ଼େ ଆଉ ହଜିଯାଉଛି ଆଉ, ମୁଁ ଜାଣିପାରୁନି ଆଉ। ଗଲା ଆଉ, ସେଇଠି ତ ରହିଛି କଣ୍ଟାଟା ଆଉ। ଘା ନ କହିକିରି ଓଷ କହୁଛୁ। ଏବେ ବଇକିରି ମୋବାଇଲରେ ଗେମ୍ ଖେଳୁତୁ, ପରୀକ୍ଷା ପାଇଁ କେବେ ପଢୁ ରେ? ପରୀକ୍ଷା ଆଇଲେ ପରୀକ୍ଷା ଉପରେ ଯାଇକି ସେ ପେପର ଉପରେ କ'ଣ PUBG ଖେଳୁ? ଏଥିପାଇଁ ଏବେଠୁ ସେ ଗେମ୍ ଫେମ୍ ଖେଳିବା ଛାଡ଼ ଦେ, ବସିକି ପାଠ ପଢେ। ହଁ ହଉ ବା ଭାଇନା, ଏବୁଡୁ ଏକା ଟ୍ରାଏ ନ କଲେ ପରୀକ୍ଷାରେ ଫେଲ୍ ହେଇଯିବା ଆଉ। ହଉ ହେଲା ପିଲାମାନେ, ଏବେ ଯୋଉ PUBG ଗେମ୍ ଟା ବାହାରିଛି ବଢିଆ ଚୋଖା ଲାଗୁଛି ତମମାନଙ୍କୁ ମୁଁ ଜାଣିଥି। ହେଲେ ଏଇଟା ଖେଳ ଯେ ଏତେ ବି ଖେଳ ନା ଯେ ପାଠ ପଢିଆ ଛାଡିଦ। ଯେତିକି ଖେଳ ଲିମିଟରେ ଖେଳ। ଘଣ୍ଟାଟେ ଖେଳ, 4 ଘଣ୍ଟା ପାଠ ପଢ। ଆଉ ଏମିତିଆ ଆମ ଭିଡିଓ ଆଉ ଦେଖୁଥିବ, ଆଉ ଲାଇକ୍ ସବସ୍କ୍ରାଇବ ଟା ମାରି ଦେଇଥିବ। Through the wastelands, through the highway